ମାଲିକେ ସକାଳୁ ସକାଳୁ ଦୋକାନ ନେଇ ଚାଲିଗଲେ ମକର ହାଟ। ତ କିଛି ସମୟ ଠିଆ ହେବା ପରେ ତ ଜଣେ ଦିଦି ଆସିଲେ, ତ ତାଙ୍କୁ କେକ୍ ଦେଇ ଆମ ବହନୀ କରିନେଲି। ତ ତାପରେ ଆଉ ଜଣେ ମାଉସୀ ଆସି ନେଇଗଲେ ପାଉଁରୁଟି, ବିସ୍କୁଟ। କିଛି ଆଗ ପଟେ ନଥିବାରୁ ମୁଁ ବିସ୍କୁଟ କାଢ଼ି ସଜେଇ ଦେଲି। ତ ତାପରେ ଆଉ ଜଣେ ଅଜା ଆସି ନେଇଗଲେ ଟିକେ ମାଲପା। ସିଏ ଆସିଥିଲେ ହାଟ। ତ ପୁଣି ପଡ଼ିଗଲା ଫାଙ୍କା। ତ ଭାଇ ଜଣକ ଆସି କହିଲେ, "ପାଉଁରୁଟି କଟା ବାଲା ଅଛି?" ମୁଁ କହିଲି, "ନା।" ତ ସିଏ କହିଲେ, "ହଉ ତାହେଲେ ଦେଇଦିଅ।" ତ ସିଏ ନେଇଯିବା ପରେ ପୁଣି ପଡ଼ିଗଲା ଫାଙ୍କା। ତ ତାପରେ 70 ଟଙ୍କା ମାଉସୀ ଦେଲେ। ସିଏ କିନ୍ତୁ ଜାଣିପାରୁନାହାନ୍ତି କ'ଣ ନେବେ। ମୁଁ କହିଲି, "ତୁମ ଯାହା ଇଚ୍ଛା ନିଅ।" ତାପରେ ସିଏ ନେଇକି ଚାଲିଯିବା ପରେ ଦୁଇ ଜଣ ଭାଇ ଆସିଛନ୍ତି, ତ ସେମାନେ ବି ନେଇଗଲେ ଜିନିଷ। ତ ତାପରେ ସେମାନେ ଚାଲିଯିବା ପରେ ଆମ ହୀରା ଭାଇ ଆସିଛନ୍ତି ସବୁ କ୍ରିମ୍ ବ୍ରେଡ଼୍ ନେଇକି। ତ ସବୁ ସଜେଇ ଦେଲେ। ତାପରେ ମାଉସୀ ଜଣକ କିସ ଲାଗି ମୋତେ ଏମିତି ଚାହିଁଲେ, ମୁଁ ବୁଝିପାରିଲିନି। ତ ତାପରେ 40 ଟଙ୍କିଆ ବ୍ରେଡ଼୍ ଗୋଟେ କାଟିଦେଲି। ତ ମୋ କାଟା ଦେଖି ଭାଇ ଜଣକ ଖୁସି ହେଇଗଲେ। କହିଲେ, "କେଉଁଠି ଶିଖିଲ?" ମୁଁ କହିଲି, "ନା, ଏଇଟା ମୋ ବାପାଙ୍କ ପାଖରୁ ଶିଖିଛି।" ତ ତାଙ୍କୁ ଦେଇଦେଲି। ଦେଇଦେବା ପରେ ବାପା ଆସିଗଲେ, ତ ମୁଁ ଘରକୁ ଚାଲି ଆସିଲି। ଆସିଲା ବେଳେ ଦେଖା ହେଇଗଲା ଲେଙ୍କା ବାବୁ ଆଉ ସାହୁ ବାବୁଙ୍କ ସହ। ତ ଘରକୁ ଆସି ଦେଖୁଛି ଭାଇ ତାଙ୍କର ଗୋଟେ ଦୋକାନ କରିଛନ୍ତି ଘର ପାଖରେ। ତ ମୁଁ ପଶିଗଲି ଘର ଭିତରକୁ ଆଉ ତ ଦେଖୁଛି ବଡ଼ମା